ଆସିଛନ୍ତି ପାର୍ବତୀ ନନ୍ଦନ। ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଚାଲିଛି ପ୍ରତିଯୋଗିତା। କେଉଁଠି ଦୀର୍ଘକାୟ ମୂର୍ତ୍ତି ପ୍ରସ୍ତୁତ ହେଉଛି ତ କେଉଁଠି ବିଭିନ୍ନ ଥିମ୍କୁ ନେଇ ପ୍ରସ୍ତୁତ ହୋଇଛି ପୂଜା ମଣ୍ଡପ। ଭୁବନେଶ୍ୱର ନୂଆପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତିର ଥିମ୍ ରହିଛି ବିଶ୍ୱରୂପ ଗଣେଶ। 11 ଦିନ ଧରି ପୂଜା ଚାଲିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୂଜାର ପୂର୍ଣ୍ଣାହୁତିରେ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଥରକ ଆମର ମୁଖ୍ୟ ଆକର୍ଷଣ ହେଉଛି 56 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମହାପ୍ରଭୁ। ଆମେ 7 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ତଥା ଭଜନ ସମାରୋହଠୁ ଆରମ୍ଭ କରି ଡ୍ୟାନ୍ସ ଗ୍ରୁପ୍ଠୁ ଆରମ୍ଭ କରି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ସମସ୍ତେ ଏମିତି ଅଛନ୍ତି। ଏବଂ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି 10,000 ରୁ 15,000 ଲୋକଙ୍କ ପାଇଁ, 100 ଜଣ ଭଲ୍ୟୁଣ୍ଟିୟର୍ଙ୍କର ବ୍ୟବସ୍ଥା କରାଯାଇଛି, 100ଟି ଟି-ସାର୍ଟ କରାଯାଇଛି। ତା ସହିତ ଆମେ ଯେଉଁ ଗଣେଶଙ୍କର ଥିମ୍ ରଖିଛୁ ଏଥରକ, ବିଶ୍ୱରୂପରେ ଆମେ ଠାକୁରଙ୍କୁ ରଖିଛୁ, ପୃଥିବୀକି ରଖିଛନ୍ତି। ଆମର ପୃଥିବୀକି ଯେଉଁ ରକ୍ଷା କରିବା ପାଇଁ ଆମର ଗଣେଶ ମହାପ୍ରଭୁ ବାହାରିଛନ୍ତି, କାହିଁକିନା ପ୍ରଥମେ ତ ପୂଜା ଆରମ୍ଭ ହେବାକୁ ହେଲେ ଗଣେଶଙ୍କର ନାମ ନେଇକି ଆରମ୍ଭ କରାହୁଏ। ସେଥିପାଇଁ ଆମେ ସେଇ ଜିନିଷକୁ ବଜାୟ ରଖିବା ପାଇଁ ଆମେ ଗଣେଶଙ୍କର ବିଶ୍ୱରୂପରେ ଆମେ ଗଣେଶଙ୍କୁ ଆଣିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।